ଏଠି ଇଏ ଟେକ୍ନିସିଆନ ଡିପାର୍ଟମେଣ୍ଟ ଅଛନ୍ତି ପିକେ, ଏଠି ତମକୁ କେମିତି ଲାଗୁଛି? ଖୁସି ଏଠି ପ୍ରତ୍ୟୁଷ ଆସୁଛନ୍ତି ନାଚ ମଝିରୁ ସହଯୋଗ ପାଇଁ, ତମକୁ କେମିତି ଲାଗୁଛି? ଭଲ ଲାଗୁଛି, ଆଉ କଣ କରିବି? ଏଠି ସଚିନ ଟିକେ ଥକି ଯାଇଛନ୍ତି, ଏଠି ଗ୍ଲୁକୋଜ୍ ନେଉଛନ୍ତି, ମନ ଖରାପ ଡିପାର୍ଟମେଣ୍ଟ ଏଚ୍ଆର୍ ଡିପାର୍ଟମେଣ୍ଟକୁ ଦେଖନ୍ତୁ, ଏଠି ଛୋଟ ଦଣ୍ଡମୁକ୍ତ ଅଞ୍ଚଳରେ ପିଲାମାନଙ୍କୁ ମେଣ୍ଟାଲି ମାନସିକ ଚାପ ଦିଆଯାଉଛି। ଏଠି ଏଠି ଆସିଛନ୍ତି ମଝିରୁ, ଏଠି ଆସିଛନ୍ତି ସମୟ ଚେଞ୍ଜ କରିଯାଇଛେ, ଯେମିତି ଯେମିତି ଡ୍ରେସ୍ ଚେଞ୍ଜ କରନ୍ତି ସେଇଭଳିଆ ଗୀତ ଚେଞ୍ଜ କରୁଛନ୍ତି। ଏଠି ଚିନ୍ମୟ ଥକି ଯାଇଛନ୍ତି, ଚିନ୍ମୟ କେମିତି ଲାଗୁଛି ଆପଣଙ୍କୁ? କେମିତି ଲାଗୁଛି? ଲାଗୁଛି ମସ୍ତ ନା, ଆମର ଗୋଟେ ପତି ମିଳିଯାଇଛି ତାଙ୍କୁ। ଏଠି ସମୟ ଆସୁଛନ୍ତି, ଏଠି ଭଜା ଆସୁଛନ୍ତି, ଆଜ ଜିନ୍ଦଲ ସବୁବେଳେ ଶାନ୍ତ ସୁଧାର। ଆପଣଙ୍କୁ କେମିତି ଲାଗୁଛି? କଣ ପାଇଁ ଆପଣଙ୍କୁ ବେକାର ଲାଗୁଛି? ଆପଣ କୁହନ୍ତୁ, ଆପଣଙ୍କ କଣ ଦରକାର? ଆପଣଙ୍କୁ ଆଉ ଥରେ ସମୟ ଆସି ଯାଇଛନ୍ତି, ଯେମିତି ନିଜ ଡ୍ରେସ୍ ଚେଞ୍ଜ କରନ୍ତି ସେଇଭଳି ଆଉ ଥରେ ଗୀତ ଚେଞ୍ଜ କରିଦେଇଛନ୍ତି। ଏଠି ମହିତ ଆସୁଛନ୍ତି ନିଜ ମୋବାଇଲଟାକୁ ଲୁଚେଇ ଲୁଚାଇକି। ଆପଣଙ୍କୁ କେମିତି ଲାଗୁଛି? ଏଠି ଏଠି ଚିଆଁ ଅଛନ୍ତି, ତାଙ୍କୁ ଭଲ ଲାଗୁଛିନି? ଚିଆଁକୁ ମୁଁ ଦେଖିପାରିଥିବେ ନାହିଁ, ଜାଣି ନାହିଁ ଚିନା। ଚିଆଁ ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ କେମିତି ଲାଗୁଛି? ଭିଡିଓ ଚାଲିଛି, ହଁ ଦେଖା ଅଛି। ଚିଆଁ ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ କେମିତି ଲାଗୁଛି? ରାଜେଶ ଏଠି ମୋବାଇଲ ଚଲଉଛନ୍ତି, ଷ୍ଟକ ମାର୍କେଟ 4 ଦିନ ହେଲା ବନ୍ଦ ଅଛି। ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ତାଙ୍କ ହେବରେ ଦେଇଛନ୍ତି, ଲାଇଟ୍ଟା ଜଳୁନି କେଜାଣି କଣ ପାଇଁ। କେମିତି ଲାଗୁଛି ଆପଣଙ୍କୁ? ଏଟା ହାଲେଲୁୟା ବାଛି, ଚିଆ।